ନୂଆପଡ଼ା ପାରାଦୀପର ତରୁଣ କବି, ଗାଳ୍ପିକ ଓ ବହୁ ନାଟକର ସଫଳ ସ୍ରଷ୍ଟା ରାଣା ରାୟଙ୍କ କବିତା ମାଟିର ମଣିଷ। ରାୟ, ଗାଁ ମୁସାଡ଼ିଆ, ପାରାଦୀପ, ଜିଲ୍ଲା ଜଗତସିଂହପୁର। ମୋ କବିତାର ଶୀର୍ଷକ ହେଉଛି ମାଟିର ମଣିଷ। ଉଠ ଉଠ ତୁମେ ମାଟିର ମଣିଷ, ଯେପର୍ଯ୍ୟନ୍ତ ଅଛି ଶରୀରେ ନିଶ୍ୱାସ। ତୁମେ ତ ଯୁଗର ସ୍ରଷ୍ଟା, ମନରେ ଦିଅ ନାହିଁ କ୍ଲେଶ। ସହଜ ଉପାୟରେ ନିଜ ମନରେ ଜଗାଅ ସାହସ। ବିଫଳ ହେଲେ ସଦା ଜାଣିବ ନିଜର ଭବିଷ୍ୟ। ବିଫଳରୁ ହେବ ତ ଫୁଲ ପରି ସୁବାସ। ସୁକାର୍ଯ୍ୟରେ ବିଫଳ ହେଲେ ମେଣ୍ଟାଉ ନାହିଁ ଧୈର୍ଯ୍ୟର ଶୋଷ। ସଦାବେଳେ ସନ୍ମାର୍ଗରେ ଗଲେ ପାଇବ ତୁମେ ଆଶିଷ। ତୁମ ଦେହ ଅଛି ପ୍ରଭୁଙ୍କ ନିବାସ, ତୁମର କେବେ ନୁହେଁ ଶେଷ। ଧୈର୍ଯ୍ୟ ହରାଇ ମୋତେ ତୁମେ କର ନାହିଁ କେବେ ତ ନିରାଶ। ସୁନାମ ଅର୍ଜନ କଲେ ହେବ ତୁମେ ଅମର ମଣିଷ, ହେବ ତୁମେ ଅମର ମଣିଷ। ହେ କାଳଜୟୀ ମାଟିର ମଣିଷ। ସେତୁ ଓଡ଼ିଆ ଟିଭିରେ ନିଜର ଗଳ୍ପ ଓ କବିତା ପ୍ରସାରଣ ପାଇଁ ଯୋଗାଯୋଗ କରନ୍ତୁ।